ହ୍ୟାଲୋ ଫ୍ରେଣ୍ଡସ୍, ହିତେଶଙ୍କୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଦୁର୍ଗା ସିରିଏଲରେ ସ୍ତୁତି ଚରିତ୍ରରେ ଅଭିନୟ କରୁଥିବା ହିତେଶା ବର୍ତ୍ତମାନ କ'ଣ କରୁଛନ୍ତି ବା ତାଙ୍କ ପରିବାରରେ କିଏ କିଏ ଅଛନ୍ତି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସ୍ତୁତିଙ୍କୁ ବେଶ୍ ଭଲ ଭାବରେ ଜାଣିଥିବେ, ତାଙ୍କର ଜବରଦସ୍ତ ଆକ୍ଟିଂ ବି ନିଶ୍ଚିନ୍ତ ଭାବରେ ଦେଖିଥିବେ। ଦୁର୍ଗା ସିରିଏଲରେ ସ୍ତୁତିଙ୍କର ଆକ୍ଟିଂ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ତାଙ୍କର ଜବରଦସ୍ତ ଆକ୍ଟିଂ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲା। ଦୁର୍ଗା ସିରିଏଲଟି ସରିବା ପରେ ସ୍ତୁତି ଆଉ କୌଣସି ସିରିଏଲରେ ନଜର ଆସୁନାହାନ୍ତି। ବର୍ତ୍ତମାନ ସେ ଆଲବମ୍ ଜଗତରେ ପାଦ ରଖିଛନ୍ତି। ସେ କିଛି କିଛି ଆଲବମ୍ କରୁଥିବାର ନଜର ଆସୁଛନ୍ତି। ସ୍ତୁତିଙ୍କ ଘର ହେଉଛି ବାଲେଶ୍ୱର। ସେ ବାଲେଶ୍ୱରରେ ତାଙ୍କ ପରିବାର ସହ ରୁହନ୍ତି। ତାଙ୍କ ପରିବାରରେ ତାଙ୍କ ବାବା ମା, ତାଙ୍କର ସାନ ଭଉଣୀ ବି ଅଛନ୍ତି। ବର୍ତ୍ତମାନ ତାଙ୍କର ବୟସ ହେଉଛି 22 ବର୍ଷ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ତୁତି କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।